ହ୍ୟାଲୋ ଦର୍ଶକ ବନ୍ଧୁ, ଏବେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି, ଶ୍ରମ କାର୍ଡ଼ କରନ୍ତୁ ଆବେଦନ। ଏଥିରେ ମିଳିବ ମାସକୁ 1000 ଟଙ୍କା। ଆଉ କେଉଁ କେଉଁ ଜଣଙ୍କୁ ମିଳିବ, କାହାକୁ କେଉଁମାନଙ୍କୁ ନ ମିଳିବ ସେଇଟା ମଧ୍ୟ ଜାଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ ଘଣ୍ଟି ବଜାଇବା ନ ଭୁଲିବେ। ଷ୍ଟାର୍ଟ କରିବା। ଆଜିକାଲି ସରକାର ଗରିବ ଲୋକମାନଙ୍କ ପାଇଁ ବହୁତ କିଛି କରୁଛନ୍ତି। ଅନେକ ଯୋଜନା ମାନେ ସବୁ ଲାଗୁ କରୁଛନ୍ତି। ସେମାନଙ୍କ ପାଇଁ ଗରିବ ଲୋକମାନେ ମଧ୍ୟ ସେହି ସରକାରଙ୍କ ସେହି ସବୁ ଯୋଜନା ଦ୍ୱାରା ଅନେକ ସୁବିଧା ପାଇପାରିଛନ୍ତି। ତେବେ ଅନେକ ସମୟରେ ଯେତେବେଳେ ସରକାର ଯୋଜନା ଗୁଡ଼ିକ ପାଇଁ ଆବେଦନ କରିବାକୁ ସୂଚନା ଦେଇଥାନ୍ତି, ସେତେବେଳେ ଅନେକ ଲୋକମାନେ ଦ୍ୱନ୍ଦ୍ୱ ପଡ଼ିଯାଆନ୍ତି ଅନେକ କଥାକୁ ନେଇ। ଯେପରିକି ଆମେ ଏହି କାର୍ଡ଼ କରିପାରିବା କି ନାହିଁ, ଆମେ ତ ଚାକିରି କରିଛୁ, ଏହାକୁ ଆପ୍ଲାଏ କରିପାରିବା କି ନାହିଁ, ଏପରି ଅନେକ କଥାକୁ ନେଇ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଥାଏ। ତେବେ ଏବେ ଯେଉଁ ଲେବର କାର୍ଡ଼ ପାଇଁ ଆବେଦନ ଚାଲିଛି, ତାହାକୁ ନେଇ ମଧ୍ୟ ଅନେକ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। ଯେପରିକି ଏହାକୁ କେଉଁମାନେ ଆପ୍ଲାଏ କରିବେ, କେଉଁମାନେ କରିବେନି, ଏପରି ବହୁତ କିଛି ଆମେମାନେ ଆଜି ଆପଣଙ୍କ ମାନଙ୍କର ସେହି ସବୁ ଦ୍ୱନ୍ଦ୍ୱକୁ ଦୂର କରିଦେବୁ। ଏହି ଲେବର କାର୍ଡ଼କୁ ସମସ୍ତ ପ୍ରକାର ତଥ୍ୟ ଆମେ ଆଜି ଆପଣମାନଙ୍କୁ ଦେବୁ। କେବଳ ଲେବର ମାନେ ହିଁ ଆବେଦନ କରିପାରିବେ, କିନ୍ତୁ ଶ୍ରମ କାର୍ଡ଼କୁ ସମସ୍ତେ ଆବେଦନ